କାର୍ତ୍ତିକ ଦାମୋଦର ମାସର ବ୍ରତ ବିଧି ନିୟମ। କାର୍ତ୍ତିକ ମାସରେ ଯଜ୍ଞ, ଦାନ, ଜପ, ତପ ଏ ଚାରୋଟି ନିଶ୍ଚିତ ଭାବେ କରିବା ଉଚିତ। ତାର ଫଳ କେବେ ହେଲେ ବିନାଶ ହୁଏ ନାହିଁ। କାର୍ତ୍ତିକ ମାସର ଅଧିଷ୍ଠାତା ଦେବତା ହେଲେ ରାଧାରାଣୀ। ଏହି ମାସ ତାଙ୍କର ଅତୀବ ପ୍ରିୟ। ଏ ମାସକୁ ଯଦି ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ, ତାହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବେ। ପ୍ରଥମେ ସଂକଳ୍ପ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ପୂର୍ବରୁ ଭଗବାନଙ୍କୁ ଧ୍ୟାନ କରିବେ, ଅର୍ଘ୍ୟ ପ୍ରଦାନ କରିବେ ଏବଂ ପରେ ସବୁ ମଙ୍ଗଳ ଆଳତି, ଅଧିକ ଜପ, ଭଗବତ ଶ୍ରବଣ କରିବେ। କାର୍ତ୍ତିକ ମାସରେ କୌଣସି ଆମିଷ ଭୋଜନ ବର୍ଜନ, ସ୍ତ୍ରୀ ପୁରୁଷ ସଙ୍ଗ ବର୍ଜନ ଏବଂ ଦାମୋଦର ଅଷ୍ଟକମ୍ ଗାଇ ପ୍ରତ୍ୟେକ ଦିନ ଘିଅ ଦୀପ ଅର୍ପଣ ଏବଂ ତୁଳସୀ ପୂଜା ନିହାତି ଏସବୁ କରିବା ଉଚିତ। ସ୍ୱାଦିଷ୍ଟ ପ୍ରସାଦ ଗ୍ରହଣ କରିବେ ନାହିଁ। ରାଶି ତେଲ, ହେଙ୍ଗୁ, କଲରା, ପାମ୍ପଡ଼ ଇତ୍ୟାଦି ଖାଇବେ ନାହିଁ। କାହାର ଦୋଷ ଦେଖିବେ ନାହିଁ, କାହାକୁ ଈର୍ଷା କରିବେ ନାହିଁ କି କୌଣସି ପ୍ରକାର ଅପରାଧ କରିବେ ନାହିଁ। ଅଧିକ ଖାଇବା ଦ୍ୱାରା ନିଦ ଆସିବା ସହ ରଜୋଗୁଣ ବଢ଼ିଥାଏ। ପ୍ରତ୍ୟେକ ଦିନ କ୍ଷୀରି ପ୍ରସାଦ ବନେଇକି ବି ପାଇପାରିବେ। ଜୟ ଜଗନ୍ନାଥ, ଜୟ ରାଧାରାଣୀ।